ସେ ସୃଷ୍ଟିର ବାହାର, ତାର ଆକାର ଯେପରି ବୋଧ ହୁଏ ସେ ପୁରୁଷ, କିନ୍ତୁ ମନୁଷ୍ୟତାର କୌଣସି ଲକ୍ଷଣ ତାଠାରେ ପରିଲକ୍ଷିତ ହୁଏ ନାହିଁ। ତାର ଧର୍ମ ନାହିଁ, ଜାତି ନାହିଁ, ସମାଜ ନାହିଁ, ଯେପରିକି ସେ ଏକା ଗୋଟେ ଜାତୀୟ ଜୀବ। ସେ ଦେଖିବାକୁ ମନୁଷ୍ୟ ପରି, କିନ୍ତୁ ତାର ପ୍ରକୃତି ମାନବ ପ୍ରକୃତିରୁ ଏକାବେଳକେ ଫରକ। ତା ସୁବୃହତ କୃଷ୍ଣବର୍ଣ୍ଣ ଶରୀର ଅତି ଭୀଷଣ, କପାଳ ଏବଂ ଦୁଇ ଚକ୍ଷୁର ଦୁଇ ପ୍ରାନ୍ତ ଭାଗର ନାସିକାର ଅଗ୍ରଭାଗ ପର୍ଯ୍ୟନ୍ତ, ଏହି କ୍ଷୁଦ୍ର ତ୍ରିଭୁଜାକାର ଅଂଶଟି ବ୍ୟତୀତ ପ୍ରାୟ ସମସ୍ତ ମସ୍ତକ ଘନ କୃଷ୍ଣ କେଶ ଏବଂ ସୃଷ୍ଟି ଦ୍ୱାରା ଏପରି ଭାବରେ ଆବୃତ ଯେ ଉଷ୍ଠ ଦିଓଟି ଆଦୌ ଦେଖାଯାଏ ନାହିଁ। କର୍ଣ୍ଣ ଦିଓଟି ଘନ କେଶ ମଧ୍ୟରୁ ଅଳ୍ପ ଦେଖାଯାଏ। ତାର ସର୍ବାଙ୍ଗ ଦୀର୍ଘ କୃଷ୍ଣ ଲୋମରେ ଆଚ୍ଛାଦିତ, ଶରୀରରେ ତାର ଅସୁରର ବଳ, ଯେପରି ଏ ଯୁଗର ଆଦି ମାନବର ଗୋଟିଏ ଅବତାର ସେ। ନମସ୍କାର, ଶ୍ରୁତି ସାହିତ୍ୟକୁ ଆପଣମାନଙ୍କୁ ସ୍ୱାଗତ। ଆଜି ଶୁଣିବା ଭଗବତୀ ଚରଣ ପାଣିଗ୍ରାହୀଙ୍କର ଏକ ସୁନ୍ଦର କଳ୍ପ ଜଙ୍ଗଲୀ। ଆସନ୍ତୁ ଶୁଣିବା ଜଙ୍ଗଲୀ। ସେ ଥାଏ ଏକ ନିବିଡ଼ ଜଙ୍ଗଲ ମଧ୍ୟସ୍ଥ ଗୋଟିଏ ପାହାଡ଼ର ଗୁହା ମଧ୍ୟରେ। ସେ ସ୍ଥାନରେ ମନୁଷ୍ୟର ପାଦ କେବେ ପଡ଼ିଛି ନାହିଁ ସନ୍ଦେହ। ଏପରି ସ୍ଥାନକୁ ଗୋଟିଏ ମାନବ ସନ୍ତାନ କିପରି ଆସିଲା ତା କଳ୍ପନା କରାଯାଇପାରେ ନାହିଁ। ମନେ ହୁଏ ପଚା ଫଳ ମଧ୍ୟରେ ପିତାମାତାଙ୍କ ଅଭାବରେ ମଧ୍ୟ ଯେପରି କୀଟର ଆବିର୍ଭାବ ହୁଏ, ସେହିପରି ସେ ଭୟଙ୍କର ତମସାଛନ୍ନ ଗହ୍ୱର ମଧ୍ୟରୁ ଏ ଭୀଷଣ ଜୀବନର ସୃଷ୍ଟି। ଜଗତର ସକଳ ଭୀଷଣ ତା ଯେପରି ଘନୀଭୂତ ହୋଇ ଏକ ଲୋକଟାର ଆକାରରେ ପ୍ରକାଶିତ ହେବାକୁ ଚେଷ୍ଟା କରିଛି। ତାର ସୌନ୍ଦର୍ଯ୍ୟ ଜ୍ଞାନ ଅତି ଅଭୁତ ରକମର। ଫୁଲଟିଏ ଫୁଟିବାର ଦେଖିଲେ ସେ ଖଣ୍ଡ ଖଣ୍ଡ କରି ଛିଣ୍ଡାଇ ପକାଇବ। କୋକିଳ ଗାଈ ଉଠିଲେ ତାକୁ ବିକଟ ସ୍ୱରରେ ପ୍ରତ୍ୟୁତ୍ତର ଦେବ। ଦକ୍ଷିଣ ବାୟୁ ସ୍ପର୍ଶରେ ତାର ପୁଲକ ଜାତ ହେଲେ ସେ ଉନ୍ନତ ହୋଇ ସମସ୍ତ ଜଙ୍ଗଲ ମଥିତ କରିବ। ହସ୍ତୀ, ସିଂହ, ବ୍ୟାଘ୍ର ଯାହା ଦେଖିବ ତା ସଙ୍ଗେ ଯୁଦ୍ଧ ଆରମ୍ଭ କରିଦେବ। ଶ୍ରାବଣର ଅନ୍ଧକାର ରାତ୍ରିରେ ଝଡ଼ ତୋଫାନର ଆୟୋଜନ ଦେଖିଲେ ସେ ସିଂହ ସହିତ ବାସ ରଚିବ। ଜଙ୍ଗଲର ପଶୁମାନଙ୍କ ସହିତ ତାର ବେଶ ପରିଚୟ ଥିଲା। କେତେବେଳେ ସେମାନଙ୍କ ସହିତ ମିଳିମିଶି କ୍ରୀଡ଼ା କରେ, କେତେବେଳେ ବା ସେମାନଙ୍କ ସହିତ କଳହ କରି ଯୁଦ୍ଧ ଆରମ୍ଭ କରିଦିଏ। ଏପରି ଯୁଦ୍ଧ କରିବା ବିଷୟରେ ସେ ପଶୁମାନଙ୍କ ତୁଳନାରେ କୌଣସି ମତେ କମ୍ ଭୀଷଣ ନୁହେଁ। ସେ କେତେବେଳେ ବୃକ୍ଷ ଉପରକୁ ଉଠିଯାଏ, କେତେବେଳେ ଅପରପକ୍ଷକୁ ସହସା ଆଘାତ କରି ବୃକ୍ଷ ଅନ୍ତରାଳରେ ଛପି ରହେ। ନିମିଷକ ମଧ୍ୟରେ ସେ ଯେ କେତେ ଥର କେତେ ପ୍ରକାରର ଶତ୍ରୁକୁ ଆଘାତ କରି ଅନ୍ତର୍ହିତ ହୋଇଯାଏ, ଭାବିଲେ ମନୁଷ୍ୟ ପକ୍ଷରେ ତାହା ସମ୍ଭବପର ବୋଲି ଆଦୌ ବିଶ୍ୱାସ ହେବ ନାହିଁ। କେତେଥର ଏହିପରି ଯୁଦ୍ଧ କରି ସେ ଭୀଷଣ ଆଘାତପ୍ରାପ୍ତ ହୋଇଛି, ସୁସ୍ଥ ସବଳ ହୋଇ ପୁଣି ଯୁଦ୍ଧ ଆରମ୍ଭ କରିଦେଇଛି। ଆଉ ପ୍ରତିଥର ଯୁଦ୍ଧର ଆହ୍ୱାନ ଆସେ ଏହାରି ପକ୍ଷରୁ। ଅଧିକାଂଶ ବନଚରଙ୍କ ସହିତ ତାର ପରିଚୟ ଥିଲେ ହେଁ ଗୋଟିଏ ହରିଣୀ ସହ ତାର ପ୍ରଣୟ ଥିଲା ସବୁଠାରୁ ବେଶୀ ଆଗ୍ରହ। କିନ୍ତୁ ହରିଣୀଟି ଚଳଚପଳ ପ୍ରକୃତିର, ସେ ମୁହୂର୍ତ୍ତରେ ଜଙ୍ଗଲର ଏ ପାଖରୁ ସେ ପାଖ ଯାଏଁ ଡେଇଁ ବୁଲି ଆସିବ, କେତେ ହରିଣୀଙ୍କ ସଙ୍ଗେ ଖେଳିବ, କେଉଁଠି କଅଁଳ ଘାସରେ ମୁହଁ ମାରିବ, ଧୀର ପବନ ଦେହରେ ଲାଗିଲେ ମୁହଁଟିକି ପବନ ଦିଗକୁ ଚାହିଁବ, ଯେପରି କିଛି ଗୋଟେ ଆଘ୍ରାଣ କରୁଛି, ସାଙ୍ଗେ ସାଙ୍ଗେ ଟିକେ ନାଚିଯିବ। ଏସବୁ ଦେଖି ଆମର ବନ୍ୟ ଜୀବଟିରେ ଭାରି ଆନନ୍ଦ। କିନ୍ତୁ ହରିଣୀର ଚପଳତା ଯୋଗେ ସେ ହରିଣୀ ଉପରେ ସମୟ ସମୟରେ ଭାରି ରାଗ କରେ, ଅଭିମାନ ବି କରେ। ହରିଣୀ ଯେତେବେଳେ ଦୌଡ଼େ ସେ ମଧ୍ୟ ଦୌଡ଼ିବାକୁ ବାହାରେ, କିନ୍ତୁ ହରିଣୀ ସହିତ ସେ ଯୋଡ଼ ଦେଇପାରେ ନାହିଁ। ହରିଣୀ ତାକୁ ପଛରେ ପକାଇ ଚାଲିଯାଏ, ତା ପାଇଁ ଅପେକ୍ଷା ବି କରେ ନାହିଁ। ସେଥିପାଇଁ ସେ ହରିଣୀ ଉପରେ ଅଭିମାନ କରିବସେ, କିମ୍ବା ତାର ଇଚ୍ଛା ବିରୁଦ୍ଧରେ ହରିଣୀ ତା ନିକଟକୁ ଖସି ଚାଲିଗଲେ ସେ ରାଗିଯାଏ, ପୁଣି ନିକଟକୁ ଫେରିଲେ ତାକୁ ପ୍ରହାର କରିବ ବୋଲି ପ୍ରତିଜ୍ଞା କରେ। କିନ୍ତୁ ହରିଣୀ ଆସି ଯେତେବେଳେ ଲୋମ ସମ୍ମୁଖରେ ତାର ଗାଲକୁ ଆସ୍ତେ ଆସ୍ତେ ଆଉଁସେ, ସେ ସବୁ ରାଗ ଅଭିମାନ ଭୁଲି ଯାଇ ତାକୁ ଆଲିଙ୍ଗନ କରେ। ଏ ଭୀଷଣ ଜୀବଟି ପ୍ରତି ହରିଣୀଟିର କାହିଁକି କେଜାଣି ଗୋଟିଏ ମମତା ଜନ୍ମି ଯାଇଥିଲା। ସେ ସବୁ ହରିଣ ହରିଣୀଙ୍କ ସହ ମିଶେ, ଖେଳେ, ବୁଲେ, ଚରେ, କିନ୍ତୁ ସେମାନଙ୍କ ମଧ୍ୟରୁ କାହାରି ସଙ୍ଗରେ ତାର ବିଶେଷ ଘନିଷ୍ଠତା ନଥିଲା। ସେ ଯଦି କେବେ କୌଣସି ବିପଦର ଆଶଙ୍କା ଦେଖେ, ତେବେ ତାର ଏ ମାନବ ବନ୍ଧୁଟିର ଆଶ୍ରୟ ନିଏ। ହରିଣୀ କେବେ ଆଘାତପ୍ରାପ୍ତ ହେଲେ ତାର ବନ୍ଧୁଟି ଅତି ଯତ୍ନ ସହକାରେ ଶୁଶ୍ରୂଷା କରେ। ବନ୍ଧୁ ଯଦି କେବେ ସିଂହ ବ୍ୟାଘ୍ରଙ୍କ ଦ୍ୱାରା କ୍ଷତବିକ୍ଷତ ହୁଏ, ହରିଣୀ ତାର କ୍ଷତସ୍ଥାନମାନ ଲେହନ କରି ପୀଡ଼ା ନିବାରଣ କରିବାକୁ ଚେଷ୍ଟା କରେ। ଏହିପରି ଭାବରେ ଦୁହିଁଙ୍କର ଦିନ କଟିବାରେ ଲାଗିଲା। ଥରେ ରାତ୍ରିର ଅନ୍ଧକାର ପଥ ଭୁଲି ଗୋଟିଏ ଷୋଡ଼ଶୀ ଶବର କନ୍ୟା ସେ ଗୁହା ନିକଟରେ ଆସି ପହଞ୍ଚିଲା। ସେତେବେଳକୁ ଚତୁର୍ଦ୍ଦିଗ ଉଷାର କ୍ଷୀଣ ଆଲୋକରେ ଆଲୋକିତ ହୋଇ ଉଠୁଥିଲା।
ଯୁବତୀ ପଥଶ୍ରାନ୍ତ ହୋଇ ଗୁହା ସମ୍ମୁଖସ୍ଥ ଶିଳାଖଣ୍ଡ ଉପରେ ବସିଲା। ବନଚରୀ ମାନବଟି ନିଦ୍ରା ତ୍ୟାଗ କରି ହରିଣୀ ସଙ୍ଗେ ନାନା ପ୍ରକାର ଗେଲ ସୁଆଗ ଆରମ୍ଭ କରିଦେଇଥିଲା। ତାର ବାହାର ପ୍ରତି ଲକ୍ଷ୍ୟ ନଥିଲା। ସେ ଗୁହା ମଧ୍ୟରେ କ୍ରୀଡ଼ା ନିରତ ଥିଲା। ହଠାତ୍ ତା ଦୃଷ୍ଟି ବାହାରକୁ ପଡ଼ିବା ମାତ୍ରକେ ସେ ଯୁବତୀକୁ ବସିବାର ଦେଖିପାରିଲା। ଯୁବତୀର ମୁଖରେ ସ୍ୱର୍ଣ୍ଣ କିରଣ ପଡ଼ି ଅତି ସୁନ୍ଦର ଦେଖାଯାଉଥିଲା। ଭୟରେ ଯୁବତୀର ଚକ୍ଷୁ ଦିଓଟି ଚଞ୍ଚଳ ହୋଇଉଠିଥିଲା। ଏପରି ଏକ ଅପୂର୍ବ ଜୀବ ଦେଖି ସେ ଜଙ୍ଗଲୀ ପ୍ରଥମେ ଏକାବେଳେ ସ୍ତମ୍ଭୀଭୂତ ହୋଇଗଲା। କିଛି କ୍ଷଣ ପରେ ଗୁହା ମଧ୍ୟରୁ ବାହାରି ଧୀରେ ଧୀରେ ଅଗ୍ରସର ହୋଇ ଯୁବତୀକୁ ଧରି ପକାଇଲା। ଯୁବତୀ କଣ ସେ ଭାବୁଥିଲା, ହଠାତ୍ ଏ ସ୍ପର୍ଶ ପାଇ ଚମକି ଉଠିଲା। ଚାହିଁ ଦେଖେ ତ ଭୀଷଣକାୟ ନଗ୍ନ ପୁରୁଷ ମୂର୍ତ୍ତି। ଯୁବତୀ ଚିତ୍କାର କରି ମୂର୍ଚ୍ଛିତ ହୋଇପଡ଼ିଲା। କିନ୍ତୁ ଜଙ୍ଗଲୀ ଏ ଚିତ୍କାର କୌଣସି ଅର୍ଥ ବୁଝି ନ ପାରି ଅବାକ୍ ହୋଇଗଲା। କଣ ବିଚାରି ତାର ଶରୀରରେ ଧୀରେ ଧୀରେ ହସ୍ତ ସଞ୍ଚାଳନ କରିବାକୁ ଲାଗିଲା। ଯୁବତୀ ପ୍ରକୃତିସ୍ଥ ହୋଇ ଦେଖିଲା, ଲୋକଟି ତାର କୌଣସି ଅନିଷ୍ଟ କରିବାକୁ ଚାହେଁ ନାହିଁ। ସେ ଭୟ ତ୍ୟାଗ କରି କ୍ରମେ ଆଶ୍ୱସ୍ତ ହେଲା। ଶବରକନ୍ୟା ଦେଖିଲା ଏ ନିବିଡ଼ ଜଙ୍ଗଲ ମଧ୍ୟରେ ପଥ ଖୋଜି ଘରକୁ ଯିବା ତା ପକ୍ଷରେ ସମ୍ଭବ ନୁହଁ। ସେ ବାଧ୍ୟ ହୋଇ ସେ ଜଙ୍ଗଲୀର ଆଶ୍ରୟ ନେଲା। ଘର କଥା, ପିତା ମାତାର ଭ୍ରାତା ଭଗିନୀଙ୍କ କଥା ମନେ ପଡ଼ିଲେ ତରୁଣୀ ଅବିରଳ ଲୋତକ ବର୍ଷଣ କରୋଦନ କରେ। ଜଙ୍ଗଲୀଟି କିନ୍ତୁ ଏ ଲୋତକପାତର କୌଣସି କାରଣ ଖୋଜି ପାଏ ନାହିଁ। ସେ ତାକୁ ଗେଲ କରେ, ସୁଆଗ କରେ, ତାର ଗଣ୍ଡରୁ ଲୋତକ ଧାର ପୋଛି ଦିଏ। ଏସବୁ ଆଦିର ଦ୍ୱାରା ଯୁବତୀର କୋହ ଦ୍ୱିଗୁଣିତ ହୋଇଉଠେ। ଜଙ୍ଗଲୀ କେବଳ ବଡ଼ ବଡ଼ ଆଖି ମେଲାଇ ଚାହିଁ ରହେ। ଯୁବତୀକୁ ପାଇ ଜଙ୍ଗଲୀର ମହା ଆନନ୍ଦ। ତାର ଜୀବନ ଆହୁରି ସୁଖକର ହୋଇଉଠିଛି। ସେ କେତେବେଳେ ଯୁବତୀକୁ ଆଲିଙ୍ଗନ କରେ, କେତେବେଳେ ହରିଣୀକୁ ଆଲିଙ୍ଗନ କରିପକାଏ, କେତେବେଳେ ବା ଆନନ୍ଦରେ ଦୁହିଁଙ୍କ ସମ୍ମୁଖରେ ନୃତ୍ୟ କରେ। ସେ ଜଙ୍ଗଲ ମଧ୍ୟରୁ ନାନା ପ୍ରକାର ଫଳମୂଳ ଆଣି ଯୁବତୀକୁ ଦିଏ। ତାକୁ ଖୁସି କରାଇବା ପାଇଁ ତା ସମ୍ମୁଖରେ ହରିଣୀ ସହ ନାନା ପ୍ରକାର କ୍ରୀଡ଼ା କରେ। ଅଳ୍ପ ଦିନ ମଧ୍ୟରେ ଶବର କନ୍ୟାର ଗତିବିଧି ଦେଖି ଜଙ୍ଗଲୀ ଏକାବେଳକେ ବିସ୍ମୟଭୂତ ହୋଇଯାଇଛି। ସେ ତରୁଣୀ ମାଟିର ପାତ୍ର ନିର୍ମାଣ କରେ, ଝକମକ ପଥରରେ ଲୁହା ଘଷି ଅଗ୍ନି ବାହାର କରେ। ଅଗ୍ନି ସାହାଯ୍ୟରେ ମାଟିର ପାତ୍ରରେ ସେ ମାଂସ ଶାକ ଆଦି ରାନ୍ଧି ଅତି ସୁନ୍ଦର ସୁସ୍ୱାଦୁ ଖାଦ୍ୟ ପଦାର୍ଥ ପ୍ରସ୍ତୁତ କରେ। ବୃକ୍ଷରେ ଆରୋହଣ ନ କରି ବଂଶଦଣ୍ଡ ସାହାଯ୍ୟରେ ବୃକ୍ଷର ଫଳ ତୋଳିପାଡ଼େ। ଗୃହଟିକୁ ପରିଷ୍କାର କରି ସୁସଜ୍ଜିତ ରଖେ। ଏସବୁ କଣ କମ୍ କଥା? ଜଙ୍ଗଲୀ ଦେଖିଲା ଏ ଗୋଟିଏ ଉଚ୍ଚ ଶ୍ରେଣୀର ଜୀବ, ଆଉ ଏହାଠାରେ କିଛି ତ ବିଶେଷତ୍ୱ ଅଛି। ସେ ତରୁଣୀ ଦେଖିଲେ ଶଙ୍କା ବୋଧ କଲା, ତାକୁ ବଡ଼ ସମ୍ମାନ ସମ୍ଭ୍ରମ ଦେଖାଇଲା। ଯୁବକର ଏ ଦୁର୍ବଳତାର ସୁବିଧା ପାଇ ଯୁବତୀ ତା ଉପରେ ବେଶ୍ ଆଧିପତ୍ୟ ବିସ୍ତାର କରିବସିଲା। ସେ ତାକୁ ନାନା ପ୍ରକାର କାର୍ଯ୍ୟ କରିବା ପାଇଁ ଆଦେଶ କରେ, ଆଉ ସେ ଆଦେଶ ପାଳନ କରିବାକୁ ଜଙ୍ଗଲୀ ସବୁବେଳେ ତତ୍ପର। ତରୁଣୀ ତାକୁ ଭାଷା ଶିକ୍ଷା ଦିଏ, ସୁବିଧାରେ କାର୍ଯ୍ୟ ସାଧନ କରିବାକୁ ନାନା ପ୍ରକାର ଉପଦେଶ ମଧ୍ୟ ଦିଏ। ତାର ପ୍ରଭାବରେ ଜଙ୍ଗଲର ବେଶ୍ ପରିବର୍ତ୍ତନ ଘଟିଛି। ସେ ତାର ପଶୁ ପ୍ରକୃତିକୁ କ୍ରମେ କ୍ରମେ ଛାଡ଼ିଦେଲାଣି। ଅଳ୍ପ ଅଳ୍ପ କଥା କହିପାରେ, ପଶୁମାନଙ୍କ ସହିତ ଆଉ ପୂର୍ବ ପରି ଯୁଦ୍ଧରେ ପ୍ରବୃତ୍ତ ହୁଏ ନାହିଁ। ଶବରକନ୍ୟା ଏ ବନ୍ୟ ଯୁବକକୁ ଭଲ ପାଏ କି ନାହିଁ କହି ହେବ ନାହିଁ, କିନ୍ତୁ ତାର ଇଚ୍ଛା ଯୁବକ ଆଉ କାହାକୁ ଭଲ ନ ପାଉ। ସେ ଯେତେବେଳେ ଦେଖିଲା ଯୁବକର ହରିଣୀ ସହିତ ବେଶ୍ ଘନିଷ୍ଠ ସମ୍ବନ୍ଧ ଅଛି, ସେ ହରିଣୀକି ଈର୍ଷା ଚକ୍ଷୁରେ ଦେଖିଲା। ତା ଉପରେ ନାନା ପ୍ରକାର ଦୁର୍ବ୍ୟବହାର କରିବାକୁ ଲାଗିଲା। କେତେବେଳେ ତାକୁ ପ୍ରହାର କରି ଗୃହ ମଧ୍ୟରୁ ବାହାର କରିଦିଏ ତ କେତେବେଳେ ବା ତାକୁ ପଦାଘାତ କରେ। ହରିଣୀ ଜଙ୍ଗଲୀ ପ୍ରତି କରୁଣ ଦୃଷ୍ଟିପାତ କଲେ ତରୁଣୀ ଉଚ୍ଚ ହାସ୍ୟ କରେ। ଜଙ୍ଗଲୀ ଯନ୍ତ୍ର ଚାଳିତ ପରି ତାର ହାସ୍ୟର ପ୍ରତିଧ୍ୱନି କରି ଉଠେ। ହରିଣୀ ସେଠାରୁ ନୀରବରେ ଚାଲିଯାଏ, ଜଙ୍ଗଲୀ ସେ କଥା ଦେଖିପାରେ ନାହିଁ। ଏକାବେଳକେ ତରୁଣୀ ଦ୍ୱାରା ବିମୋହିତ ବିମୁଗ୍ଧ ହୋଇ ରହିଥାଏ। କେତେବେଳେ ବା ସେ ନିଜେ ହରିଣୀଙ୍କୁ ଗୁହା ମଧ୍ୟରେ ଘୋଡ଼ାଇ ନେଇ ତରୁଣୀର ହାସ୍ୟରେ ଯୋଗ ଦିଏ। ଦିନେ ଯୁବତୀ ହରିଣୀକୁ ମାରି ରନ୍ଧନ କରିବା ପାଇଁ ଇଚ୍ଛା ପ୍ରକାଶ କଲା। ଯୁବକ ଆଜି ପର୍ଯ୍ୟନ୍ତ ଯୁବତୀର ସକଳ ଆଦେଶ ଅକଳ ଅନୁରୋଧ ରକ୍ଷା କରିଆସିଛି, କିନ୍ତୁ ଏ ଅନୁରୋଧ ସେ ରକ୍ଷା କରିପାରିଲା ନାହିଁ। ସେ ସେହି କ୍ଷଣି ଅନ୍ୟ ଗୋଟିଏ ହରିଣୀ ମାରି ଆଣି ଯୁବତୀକୁ ଦେଲା। ସେହିଦିନୁ ହରିଣୀ ପ୍ରତି ଯୁବତୀର ରାଗ ଈର୍ଷା ଦ୍ୱିଗୁଣିତ ହୋଇଗଲା। ସେ ଆହୁରି ନିର୍ଦ୍ଦୟ ଭାବରେ ହରିଣୀ ଉପରେ ଅତ୍ୟାଚାର କରିବାକୁ ଲାଗିଲା। ହରିଣୀଟି ଅତି ଅସହାୟ ଭାବରେ ସମସ୍ତ ଦୁର୍ବ୍ୟବହାର ସହ୍ୟ କଲା, ତଥାପି ସେ ଗୁହା ଛାଡ଼ିଗଲା ନାହିଁ। ଜଙ୍ଗଲୀ ପାଖରେ ସେ କିଏ ଆଶା ପୋଷଣ କରିଥିଲା କେଜାଣି?
ଜଙ୍ଗଲରେ ଏବେ ଆଉ ପୂର୍ବ ପରି ଯେକୌଣସି ସମୟରେ ତରୁଣୀକୁ ଆଲିଙ୍ଗନ କରିପାରେ ନାହିଁ। ତେବେ କିପରି ଭୟ ହୁଏ ଯଦି କେବେ ଆଲିଙ୍ଗନ ବା ଆଦର କରିବାକୁ ଯାଏ ତରୁଣୀଠାରୁ ତର୍ଜନା ପାଇ ନତଶିର ହୋଇ ଫେରିଆସେ। ତାର ସମସ୍ତ ଦୁର୍ଦ୍ଦମନୀୟତା ଏହିଠାରେ ହିଁ ପରାଜିତ। ଯୁବକର ମନରେ କଷ୍ଟ ହୋଇଛି। ବୁଝିପାରିଲେ ଯୁବତୀ ହସି ହସି କିଛି ଗୋଟିଏ କାମ କରିବାକୁ କହେ। ଜଙ୍ଗଲୀ ସେମିତି ବଦନ ଦେଖି ସବୁ ଦୁଃଖ ଭୁଲିଯାଏ, କାର୍ଯ୍ୟ ସାଧନ କରିବା ପାଇଁ ଛୁଟିଯାଏ। ତରୁଣୀ ଏକଥା ଦେଖି ମନେ ମନେ ହସେ। ଦିନେ ହଠାତ୍ ତରୁଣୀ ତାର ପିତା ସେହି ପଥ ଦେଇ ଯାଉଥିବାର ଦେଖିଲା। ସେତେବେଳକୁ ଜଙ୍ଗଲୀ ଗୁହା ମଧ୍ୟରେ ନଥିଲା। ତରୁଣୀ ପିତାକୁ ଦେଖି ଆନନ୍ଦରେ ଗଦଗଦ କଣ୍ଠରେ ଡାକ ଦେଲା, ପିତା। କନ୍ୟାର କଣ୍ଠସ୍ୱର ବାରିପାରି ଫେରି ଚାହିଁଲେ। କନ୍ୟା ଏକ ନିଶ୍ୱାସରେ ପିତା ନିକଟକୁ ଛୁଟି ଆସିଲା। କନ୍ୟାକୁ ଆଲିଙ୍ଗନ କରି ପିତା ଆନନ୍ଦରେ ପଚାରିଲେ, କିରେ ତୁ ଏତେ ଦିନ କେଉଁଠି ଥିଲୁ? କନ୍ୟା ଗୁହାଟିକୁ ଦେଖାଇଦେଲା। ଏତେ ବଡ଼ ଭୟଙ୍କର ସ୍ଥାନରେ ସେ ଏକାକିନୀ କିପରି ଥିଲା ଭାବି ପିତା ବିସ୍ମିତ ହୋଇଗଲେ। ତାପରେ ସେ ଗୁହାର ଇତିହାସ ତା ଆଗରେ କହିଲେ। ସେ ଗୁହାରେ 20 ତଳେ ଗୋଟିଏ ଦୁର୍ଦ୍ଦାନ୍ତ ଦସ୍ୟୁ ଥିଲା। ସେ ଦସ୍ୟୁର ଗୋଟିଏ 2-3 ପୁଅ ମଧ୍ୟ ଥିଲା। ଦିନେ ସେ ଶିଶୁଟିକୁ ଗୁହା ମଧ୍ୟରେ ଛାଡ଼ି ଚୋରି କରିବାକୁ ଯାଇଥିଲା। ଚୋରି ସମୟରେ ଧରା ହୋଇ ଯାବଜୀବନ କାରାଦଣ୍ଡ ପାଇଲା। ଏ ମଧ୍ୟରେ ତା ପୁତ୍ରଟିର କ'ଣ ହେଲା କେହି ଜାଣେ ନାହିଁ। ତରୁଣୀ କିନ୍ତୁ ବୁଝିପାରିଥିଲା ସେ ପୁତ୍ର କେହି ନୁହେଁ, ସେ ଜଙ୍ଗଲୀ ଯୁବକ। କିନ୍ତୁ ସେ ଯୁବକର କଥା କୌଣସି ମତେ ପିତା ଆଗରେ ଉତ୍ଥାପନ କରିବାକୁ ସାହସ କଲା ନାହିଁ। ତାର ଭୟ ହେଲା, ପିତା ଯଦି ଜାଣେ ଯେ ସେଇ ଜଙ୍ଗଲୀ ନିକଟରେ ଏତେ ଦିନ ଥିଲା ତେବେ କ'ଣ ବିଚାରିବେ। ପିତା କନ୍ୟାକୁ ନେଇ ବାହାରିଲା। ଘରକୁ ଯିବାକୁ ତରୁଣୀ ବଡ଼ ଉତ୍କଣ୍ଠିତ ହୋଇ ଉଠିଥିଲା। କିନ୍ତୁ ଚିରଦିନ ପାଇଁ ସେହି ସରଳ ଜଙ୍ଗଲୀଟିକୁ ଛାଡ଼ିଯିବାକୁ ତାର ମନ କୁଣ୍ଠିତ ହୋଇଉଠିଲା। ତାର ଇଚ୍ଛା ହେଉଥାଏ ସେ ଜଙ୍ଗଲୀଟିକୁ ସଙ୍ଗରେ ନେଇଯିବାକୁ, କିନ୍ତୁ ପିତା ସମ୍ମୁଖରେ ସେ କଥା ବା କହୁଛି କିପରି? କୌଣସି ମତେ ମନ କଥାଟା ମନରେ ମାରିନେଲା। କିଛି ଦୂର ଅଗ୍ରସର ହେଉ ନ ହେଉଣୁ ପଛରୁ ଗୋଟେ ବିକଟ ଶବ୍ଦ ଶୁଣାଗଲା ଏବଂ ଗୋଟେ ଢେଲା ତରୁଣୀ ପିତା ଉପରେ ବାଜିଲା। ଶବରେ ଫେରି ଦେଖିଲା ଗୋଟିଏ ଭୀଷଣକୃତ ମାନବ ଗୋଟିଏ ବୃକ୍ଷର ଶାଖା ଧାରଣ କରି ସେମାନଙ୍କ ଦିଗକୁ ଧାବିତ। ସେ କୌଣସି ଉପାୟ ନ ଦେଖି ସର ସନ୍ଧାନ କଲା। ତରୁଣୀଟିର ଶରୀର କମ୍ପି ଉଠିଲା। ତାର ଇଚ୍ଛା ହେଲା ପିତାକୁ ବାରଣ କରିବ, କିନ୍ତୁ ବାରଣ କରିବା ପୂର୍ବରୁ ସରଟା ସାଇଁ ସାଇଁ ଧୁନି କରି ଜଙ୍ଗଲୀର ବିଶାଳ ଲୋମସ ବକ୍ଷ ଭେଦ କଲା। ଜଙ୍ଗଲୀ ଚିତ୍କାର କରି ପତିତ ହେଲା। ତରୁଣୀ ଉସ୍ କହି ପିତାର ସ୍କନ୍ଧକୁ ଆଉଛି ପଡ଼ିଲେ। କନ୍ୟା ଏହି ହତ୍ୟାକାଣ୍ଡ ଦେଖି ଭୟ ପାଇଲା ବୋଲି ଭାବି ତାକୁ ଘେନି ଶବର ସେ ସ୍ଥାନ ଶୀଘ୍ର ପ୍ରସ୍ଥାନ କଲା। ଜଙ୍ଗଲୀର ସେହି ସୁବିଶାଳ ବକ୍ଷରୁ ରକ୍ତର ସ୍ରୋତ ଉପକି ଉଠୁଥିଲା। କିଛି କ୍ଷଣ ତାର ସେ ଦୃତମନୀୟ ଅଙ୍ଗ ପ୍ରତ୍ୟଙ୍ଗ ଛଟପଟ ହୋଇ ଚିରକାଳ ପାଇଁ ନିଶ୍ଚଳ ହୋଇଗଲା। ମୁଖ ହରିଣୀଟି ଲୋତକ ପାତକ ତାର ବକ୍ଷ ଦେଶ ଲେହନ କରୁଥିଲା। ଶ୍ରୋତା ବନ୍ଧୁ, ଏଇଠି ଶେଷ ହେଲା ଭଗବତୀ ଚରଣ ପାଣିଗ୍ରାହୀଙ୍କର ଗଳ୍ପ ଜଙ୍ଗଲୀ। ଗପଟି ଆପଣଙ୍କୁ କେମିତି ଲାଗିଲା କମେଣ୍ଟ କରି ନିଶ୍ଚୟ ଜଣାଇବେ। ଚ୍ୟାନେଲ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ। ରହିଲୁ, ନମସ୍କାର।